ବନ୍ଧୁଗଣ, କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଖବର ଯେ କି କାଳିଆ ଯୋଜନା ଚିଠା ତାଲିକାରେ ନିଜର ନାମ ସଂଯୋଗ କରିବା ପାଇଁ ଯେଉଁ ସବୁଜ ଫର୍ମ ମାଗଣାରେ ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁଥିଲା ଏବଂ ମିଳୁଛି ମଧ୍ୟ, ଯଦି ଫର୍ମର ଅଭାବ ଅଛି ତେବେ ଗୋଟିଏ ଫର୍ମ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ତାକୁ ଜେରକ୍ସ କରିକି ଆପଣ ବ୍ୟବହାର କରିପାରିବେ। ଗତକାଲି ଆପଣଙ୍କୁ କୃଷି ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି, ସେଥିରେ କୁହାଯାଇଛି ଯେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ପ୍ରବଳ ଗହଳି ଜମୁଛି। କେଉଁଠି ଗହଳି ଜମୁଛି ନା ପଞ୍ଚାୟତ ଅଫିସରେ ଗହଳି ଜମୁଛି, ମାତ୍ର ଆବଶ୍ୟକତା ଅନୁଯାୟୀ କେତେକ ଜାଗାରେ ଫର୍ମ ମଧ୍ୟ ମିଳୁନି। ଗୋଟେ ଗୋଟେ ଜାଗାରେ ଏମିତିକି ଫର୍ମ ବି ମଧ୍ୟ ବିକ୍ରି ହେଉଛି, ସେଠାରେ ଉତ୍ତେଜନା ଦେଖିବାକୁ ମିଳୁଛି। ଏମିତିକି ଲୋକମାନେ ମଧ୍ୟସ୍ଥିକି ବି ଧରିକି ଫର୍ମ ଆବେଦନ କରୁଛନ୍ତି, କିନ୍ତୁ ଏସବୁ କିଛି କରିବାକୁ ପଡ଼ିବନି ଆପଣମାନଙ୍କୁ। ଆପଣମାନେ ସିଧାସଳଖ ଆଜିର ଖବରକାଗଜ ଦେଖିବେ, ସେଥିରେ ବିଜ୍ଞାପନ ଦିଆଯାଇଛି ଯେଉଁ ଫର୍ମ, ତ ସେୟାକୁ ଆପଣମାନେ ଜେରକ୍ସ କରିକି ବ୍ୟବହାର କରିପାରିବେ। ନହେଲେ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ ଦେଇଛି, ସେଇଠି ଆପଣମାନେ ସିଧାସଳଖ ଡାଉନଲୋଡ଼ କରିକି ଗୋଟେ ଜେରକ୍ସ କପି, ଗୋଟେ ପ୍ରିଣ୍ଟ ଆଉଟ୍ କପି ବାହାର କରିକି ଆବେଦନ ମଧ୍ୟ କରିପାରିବେ। ଏବଂ ଏଥିରେ କୁହାଯାଇଛି ଯେ ଆପଣମାନେ ବ୍ୟସ୍ତ ହେବାରେ ନାହିଁ, ଓକେ, ଆପଣ କୌଣସି ମଧ୍ୟସ୍ଥିକୁ ଧରିବାକୁ ଦରକାର ନାହିଁ। ଆପଣ ନିଜେ ଏହି ଫର୍ମକୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଡାଉନଲୋଡ଼ କରିପାରିବେ, ନହେଲେ ଆଜିର ଖବରକାଗଜରେ ପ୍ରକାଶ ପାଇଥିବା ବିଜ୍ଞାପନକୁ ଜେରକ୍ସ କରିକି ବି ମଧ୍ୟ ପାଇପାରିବେ, ଯେଉଁ ଫର୍ମ କଟିଂ କରିକି, ନହେଲେ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦିଆଯାଇଛି ତାକୁ ମଧ୍ୟ ପାଇପାରିବେ, ନହେଲେ www.kalia.co.in ଏହି ସାଇଟ୍କୁ ଯାଇ ମଧ୍ୟ ଆପଣ ଫର୍ମ ପାଇପାରିବେ। ବିଚଳିତ ହେବାର ନାହିଁ, ଆପଣମାନେ ସିଧାସଳଖ ଏଇଟା ପାଇପାରିବେ। ଆଶା କରୁଛି ଏଇ ଲାଟେଷ୍ଟ ଅପଡ଼େଟ୍ କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏମିତି ଲାଟେଷ୍ଟ ସ୍କିମ୍ ନ୍ୟୁଜ୍, ଯେଉଁ ଯୋଜନା ଓଡ଼ିଶା ସରକାରଙ୍କର, ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏଇ ଛୋଟ ପ୍ରୟାସ। ଧନ୍ୟବାଦ ଆପଣମାନଙ୍କୁ, ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର୍ କରନ୍ତୁ।